ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ। ବାଚସ୍ପତି ମହୋଦୟ, ଆମର ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅବଗତ କରିଛି, ବାଧ୍ୟ ହେଉଛି ହାଉସ୍ରେ କହିବା ପାଇଁ। ସେ ଯିଏ ସିଡିଏମ୍ଓ ଦାୟିତ୍ୱରେ ଅଛନ୍ତି, ସେ ବାରମ୍ବାର ଲେଖିକି ଦେଉଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଦାୟିତ୍ୱ ନେବା ପାଇଁ। କିନ୍ତୁ ପରିସ୍ଥିତି ଏବେ ମୁଁ ଧନ୍ୟବାଦ ଦେବି ଏବଂ କ୍ଷୋଭ ବି ମଧ୍ୟ ପ୍ରକାଶ କରୁଛି। ମୁଁ ଯାହାକୁ ପ୍ରସ୍ତାବ ଦେଇଥିଲି, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ମେଡ଼ିକାଲକୁ ନେଇଗଲେ ସିଡିଏମ୍ଓ କରିକି, ମୋତେ ଯାହାକୁ ଦେଲେ 2 ମାସ ପାଇଁ ଏବଂ 2 ମାସ ପରେ ପୁଣି ସେଇ ଚାର୍ଜରେ ରହିଲେ। ମୁଁ ଅନୁରୋଧ କରିବି, ଯିଏ ଚାର୍ଜରେ ଅଛନ୍ତି ତାଙ୍କ ସେ ଅନିଚ୍ଛା ପ୍ରକାଶ କରୁଛନ୍ତି, ସରକାରଙ୍କୁ ବାରମ୍ବାର ଲେଖିକି ଦେଇଛନ୍ତି। ତେଣୁ ତାଙ୍କ ତଳକୁ ଯିଏ ନେକ୍ସଟ ସିନିୟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଏବଂ ଟେକ୍ନୋଲୋଜି ଟେକ୍ନିସିଆନ୍ ଅଛନ୍ତି, ସେ ସପ୍ତାହକୁ ଥରେ ଜମା ବ୍ୟବହାର ହେଉଛି, ଯାହାଫଳରେ ହଜାର ହଜାର ଆମର ପେସେଣ୍ଟ ହଇରାଣ ହେଉଛନ୍ତି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଣ୍ଡୋସ୍କୋପି ଭଳି ବ୍ୟବସ୍ଥା ନାହିଁ। ଆଜିକାଲି ସାଧାରଣତଃ ଯେମିତି ଡାଇବେଟିକ୍, ବ୍ଲଡ଼ ପ୍ରେସର, ସେମିତି ଗ୍ୟାଷ୍ଟ୍ରୋଲୋଜି ପେସେଣ୍ଟ ଅଧିକା। ତେଣୁ ଗ୍ୟାଷ୍ଟ୍ରୋଲୋଜି ଗୋଟେ ପ୍ରଫେସର ଦେବେ ଏବଂ ଆନୁଷଙ୍ଗିକ ଏଣ୍ଡୋସ୍କୋପି ଟ୍ରିଟମେଣ୍ଟ ପାଇଁ ତାର ବ୍ୟବସ୍ଥା କରିବେ, ମୁଁ ଏ ଆଶା ରଖିବି। ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ। ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଏ ଯେଉଁ ଅଲ୍ଟ୍ରାସାଉଣ୍ଡ ଓ ଏଣ୍ଡୋସ୍କୋପିର ମେସିନ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାହେବ। ଯେଉଁ ଅଛି ତାକୁ ବ୍ୟବହାର କେମିତି ହେବ ଏବଂ ସି ଡି ଏମ୍ ଓ ଆଉ ଏଇ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ର ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ଆମେ ଏଇଟା ଯେହେତୁ ପ୍ରମୋସନ୍ ବେସିସ୍ରେ ପୂରଣ କରାହେଇଥାଏ, ତାକୁ ଆମେ ସୁବ୍ୟବସ୍ଥା କରିବୁ।